ବେଦାଂଶକୁ ଏବେ ମର୍ଣ୍ଣିଂ ୱାକ୍ ନେଇକି ଯାଉଛି। ତାର ଏଇଟା ମର୍ଣ୍ଣିଂ ୱାକ୍ ସମୟ। ବେଦାଂଶ এই ରାସ୍ତାଟାରେ ମୁଁ ତାକୁ ବୁଲାଏ। ଟାଇମ୍ ହେଇଯିବ ଯେମିତି ସେ ଆଉ ରହିବନି ଘରେ। ଖାଲି ଜଲ୍ଦି ନିଅ, ଜଲ୍ଦି ବାହାରକୁ ବୁଲିବାକୁ ନିଅ। ସେ ଦେଖୁଛି ଏବେ ମର୍ଣ୍ଣିଂର ଭ୍ୟୁ। ବଢ଼ିଆ ଖରା ବି ଦେଉଛି ଟିକେ। ଏଇଠୁ ସେ ପାଖକୁ ହିଁ ଚାଲେ, ବେଦାଂଶକୁ ଦେଖାଏ। ୱାକ୍ କରୁଛୁ, ସେ ଜମା ରହିବନି। କିଛି ସମୟ ଏଠି ବୁଲି ସାରିଲା ପରେ ତାକୁ ମୁଁ ଅଏଲ୍ ମସାଜ କରିଦିଏ। ପରେ ସେ ଟିକେ ଖେଳେ ଆଉ ଶୋଇପଡ଼େ। ଇଏ ହେଉଛି ଆମ ବେଦାଂଶର ଜାଗା। ବେଦାଂଶ ଉପରକୁ ଦେଖ ବାବା, ଉପରକୁ। ବେଦାଂଶ ସେ ତଳକୁ ଅନେଇବାର ବ୍ୟସ୍ତ ଅଛି। ବେଦାଂଶ କାହିଁ କାନ୍ଦୁଛି? କେତେ କ୍ଲିୟର ଆସିଲା ଫଟୋ ସେତେବେଳେ। ନାଇଁ ଲା ବେଦାଂଶ, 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 ବେଦାଂଶ ରେ। ହେ ଆଇଲା ବେଦାଂଶ, ଆଇଲା ବେଦାଂଶ, ଆଇଲା ବେଦାଂଶ, ଓଇଲଲି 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 ଓଇଲଲି। ବେଦାଂଶ ଆସିଗଲା, ଆସିଗଲା, ଆସିଗଲା ବାବା, ଆସିଗଲା, ଆସିଗଲା, ଆସିଗଲା। ବେଦାଂଶ ସେଠି କଥା କହୁଛନ୍ତି, କଥା କହୁଛନ୍ତି, କଥା କହୁଛନ୍ତି। ସେ ବର୍ତ୍ତମାନ କଥା କହୁଛନ୍ତି, ଆଉ ଟିକେ ପରେ କାନ୍ଦିବେ। ଏବେ ଟିକେ କଥା କହି ଦଉଛନ୍ତି। ବେଦାଂଶ, ବେଦାଂଶ ବେଟା, ଓ ବେଦାଂଶ, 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 ବେଦାଂଶ ତ ଶୋଇଛନ୍ତି, ଶୋଇଛନ୍ତି ବେଦାଂଶ। ମୋ ବାବା ତ ଶୋଇଛି, ମୋ ବାବା ତ ଶୋଇଛି। ବାବା ତ ଶୋଇଛି। ବାବା ପାଲେ ବାବା ମୋ ସାଉନା ଶୋଇଛି। ବେଦାଂଶ ଶୋଇଛି। ବାବା ଏପଟେ ଦେଖ, ବାବା ଏପଟେ ଦେଖ ଗୋ, ବାବା ଶୋଇଛନ୍ତି। ବାବା ଟିକେ ମାମା ସହିତ ଏବେ କଥା ହଉଛନ୍ତି। ହେ ବେଦାଂଶ, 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 ବେଦାଂଶ ବାବା ଦେଖ, ବାବା ଦେଖ, ଦେଖଲି ଦେଖଲି।
ও মাই গড, বেদাংশ বাবা এতে বড় হয়ে গেলে। ও মাই গড, ও মাই গড, ও মাই গড, ও মাই গড, ও মাই গড। বাবা, বাবা চুইটাতে বেদাংশ, হে বেদাংশ, বেদাংশ।